ଗୋଟିଏ ଗାଁ ଥିଲା। ଗାଁଟିର ନାମ ଶାଳପୁର। ଶାଳପୁର ଦେଖିବାକୁ ବହୁତ ସୁନ୍ଦର, ଚାରିଆଡ଼େ ସବୁଜ ଆଉ ସୁନ୍ଦର। ଶାଳପୁର ଗ୍ରାମର ଲୋକମାନେ ବି ବହୁତ ଭଲ, ଦୟାଳୁ, ପରିଶ୍ରମୀ। ଭୋର ସକାଳୁ ଉଠି ନିଜ ନିଜ ଦାୟିତ୍ୱ ତୁଲେଇଥାନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ନିଜ ଘରର କବାଟ ଝରକା ବନ୍ଦ କରିଦିଅନ୍ତି, କାରଣ ସେଇ ଗାଁର ତଳ ମୁଣ୍ଡିରେ ଗୋଟିଏ ବଡ଼ ପୁରୁଣା ବରଗଛଟିଏ ଅଛି। ଲୋକେ କୁହନ୍ତି ସେ ଗଛରେ କାଳେ ଭୂତ ରହେ। ରାତି ହେଲେ ସେ ଗଛରୁ ଭୟଙ୍କର ଆୱାଜ ଶୁଣାଯାଏ, କେବେ କେବେ ଆଲୋକ ମଧ୍ୟ ଦେଖାଯାଏ। ଗାଁ ଲୋକଙ୍କ ଏପରି ଭୟ ଦିନକୁ ଦିନ ବଢ଼ିବାରେ ଚାଲିଲା। ଗାଁ ଲୋକଙ୍କ ଭୟ ବଢ଼ିବାର କାରଣ ଗତ ବର୍ଷର ଏକ ଘଟଣା। ଘଟଣାଟି ଥିଲା, ଜଣେ ଯୁବକ ସେଦିନ ରାତିରେ ସେ ବରଗଛ ତଳକୁ ଯାଇଥିଲା। ସେ ଆଉ କେବେ ଫେରି ନଥିଲା। ସେହି ବରଗଛ ମୂଳରେ ଯୁବକର ଚପଲ ସହ ତାର ବସ୍ତ୍ର ଲୁଗା ମଧ୍ୟ ମିଳିଥିଲା, କିନ୍ତୁ ତା ଶରୀରର କୌଣସି ଅଂଶ ବି ମିଳିନଥିଲା। ଏହି ଘଟଣାଟି ଗାଁର ଚତୁଃପାର୍ଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଦେଇଛି। ଏମିତି ସମୟ ପରେ ସମୟ ବିତି ଚାଲିଲା। ସେଇ ଗାଁରେ ଦୋଳ ବେହେରା ନାମକ ଜଣେ ଲୋକ ରହୁଥିଲେ। ତାଙ୍କର ଜଣେ ସୁନ୍ଦର ଝିଅ ଥିଲା। ଝିଅଟିର ନାଁ ବସୁନ୍ଧରା। ବସୁନ୍ଧରା ସହରରେ ରହି ପାଠ ପଢ଼ୁଥିଲା। ସେହିଦିନ ସେ ଘରକୁ ଆସିଥିଲା, କାରଣ ସେଦିନ ଥିଲା ରବିବାର। ତେଣୁ ସ୍କୁଲ ଛୁଟି ଯୋଗୁଁ ସେ ଘରକୁ ଆସିଥିଲା। ସୀମା ସହ ଖେଳୁଥିବା ସମୟରେ ସେ ଭୂତ ଗଛ ବିଷୟରେ ଗାଁ ଲୋକଙ୍କଠୁ ଶୁଣିବାକୁ ପାଇଲା ଏବଂ ଘରର ଲୋକମାନେ ମଧ୍ୟ ସେ ଭୂତ ଗଛ ବିଷୟରେ ବସୁନ୍ଧରାକୁ କହିଲେ। ସେ ଭୂତ ଗଛ ପାଖକୁ ନ ଯିବାକୁ ମଧ୍ୟ ପରାମର୍ଶ ଦେଲେ। କିନ୍ତୁ ବସୁନ୍ଧରା ତାହା ମାନି ନଥିଲା। ସେ ନିଜେ ଯାଇ ସତ୍ୟ ଖୋଜିବ ବୋଲି ନିଶ୍ଚୟ କଲା। ସେଦିନ ଥିଲା ଅମିଷା ରାତି। ହାତରେ ଆଲୁଅବତୀ ଧରି ବସୁନ୍ଧରା ବାହାରି ପଡ଼ିଲା ସେ ଗଛ ପାଖକୁ। ଗଛଠୁ କିଛି ଦୂରରେ ଥାଇ ସେ ଜଣେ ଯୁବକକୁ ଦେଖିବାକୁ ପାଇଲା। ଯୁବକଟି ଗଛ ମୂଳରେ ଥାଇ ଗାଁ ଲୋକମାନଙ୍କୁ ଭୟ ସୃଷ୍ଟି କରୁଛି। ଏହା ଦେଖି ବସୁନ୍ଧରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଅସଲରେ ଗାଁରୁ ଭାଗିଥିବା ଜଣେ ଚୋର ବଦମାସ, ଯାହାକୁ କି ଗାଁ ଲୋକମାନେ ତଡ଼ି ଦେଇଥିଲେ। ସେ କିଛି ବର୍ଷ ହବ ଏହି ବରଗଛ ତଳେ ରହି ଆସୁଛି। ବସୁନ୍ଧରା ସଙ୍ଗେ ସଙ୍ଗେ ଜୋରେ ଚିତ୍କାର କରି ଗାଁର ଲୋକମାନଙ୍କୁ ଡାକିଲା। ଚିତ୍କାର ଶୁଣି ଗାଁର ଲୋକମାନେ ଦୌଡ଼ି ପଳେଇ ଆସିଲେ। ଚୋରଟିକୁ ଧରି ଗାଁର ଲୋକମାନେ ନିସ୍ତୁକ ମାଡ଼ ମାରିଲେ। ସେ ଚୋରଟିକୁ ପୁଲିସ ବାବୁଙ୍କୁ ଦେଇଦେଲେ। ଏପରି ସାହସିକତା ଯୋଗୁଁ ବସୁନ୍ଧରାକୁ ସମସ୍ତେ ଅଭିନନ୍ଦନ ଜଣାଇଲେ।